ମହାରାଷ୍ଟ୍ରରେ କରୋନା ମହାମାରୀ ଆଉ ଏବେ ବନ୍ୟା ପରିସ୍ଥିତିକୁ ନେଇ ଲୋକେ ଚିନ୍ତାରେ ଅଛନ୍ତି ଭଣ୍ଡାରରେ ପ୍ରବଳ ବନ୍ୟା ଆସିବା ଯୋଗୁଁ ଲୋକମାନେ ନାହିଁ ନ ଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଶେଷକରି ବସ୍ତି ବାସିନ୍ଦାଙ୍କର ଦୁଃଖ ବଢ଼ିଯାଇଛି ବିଦର୍ଭରେ ବାଇନଗଙ୍ଗା ନଦୀରେ ଜଳସ୍ତର ବଢ଼ିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି କେଉଁଠି ଘରେ ପାଣି ପଶିଯାଇଛି ତ ଆଉ କେଉଁଠି ଘର ଚାଷ ଜମି ସବୁକିଛି ପାଣିରେ ବୁଡ଼ି ରହିଛି ଯାହାଫଳରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି ଏହାରି ଭିତରେ ଜଣେ ଦିନ ମଜୁରିଆଙ୍କର କାହାଣୀ ଦେଖିବା ଝିଅ ବାହାଘର କରିବେ ବୋଲି ମନରେ କାହିଁ କେତେ ଖୁସି ଥିଲା କେତେ କ'ଣ ଯୋଜନା କରି ରଖିଥିଲେ ନିଜ କଷ୍ଟ ଉପାର୍ଜିତ ଟଙ୍କାକୁ ସାଇତି ରଖିଥିଲେ ଆସନ୍ତା ମାସ ଝିଅ ବାହାଘର କରିବେ କିନ୍ତୁ ଏହି ଦିନ ମଜୁରିଆଙ୍କ ସ୍ୱପ୍ନକୁ ବନ୍ୟା ପାଣି ଧୋଇ ଦେଇଛି ଅର୍ଥାତ୍ ଯେତିକି ଟଙ୍କା ସେ ନିଜ ଝିଅ ବାହାଘର ପାଇଁ ସାଇତି ରଖିଥିଲେ ତାହା ବନ୍ୟା ପାଣିରେ ଧୋଇଯାଇଛି ଆଉ ଯାହାକିଛି ବଳକା ରହିଯାଇଛି ତାକୁ ଏବେ ସେ ସାଉଁଟିବାରେ ଲାଗିଛନ୍ତି ମୁଣ୍ଡରେ ଝିଅ ବାହାଘର ଚିନ୍ତା ଥିବାବେଳେ ଯେତିକି ଟଙ୍କା ରହିଯାଇଛି ତାକୁ ରାସ୍ତା ଉପରେ ଖରାରେ ଶୁଖାଇବାରେ ପୂରା ପରିବାର ଏବେ ଲାଗି ପଡ଼ିଛନ୍ତି ଖାଲି ପଇସା ନୁହେଁ ବାହାଘର ପାଇଁ ଯାହାବି ସେ କିଣାକିଣି କରି ସାଇତି ରଖିଥିଲେ ସେ ସବୁକୁ ବନ୍ୟା ଧୋଇ ଦେଇଛି ଆସନ୍ତା ମାସରେ ଝିଅ ବାହାଘର ଏଭଳି ସ୍ଥିତିରେ କେମିତି ସେ ଝିଅ ବାହାଘର କରିବେ ତାକୁ ନେଇ ପୁରା ପରିବାର ଚିନ୍ତାରେ ପଡ଼ିଛନ୍ତି वर्तमान कि स्थानले बन्या कमिले बि बन्या स्थिति लोकको दुर्दशाको आह्र बढाइदिन्छ खालि दिन दिनमजुरीको क्षति घटिना अनेक लोकर दुःख बढाइदिन्छ चलित वर्ष र बन्या को घर पाँ त खाइवा दान पाँ भोकस दिन बितु ବିଶେଷକରି ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କୁ ଏହିପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ଚଳିତ ବନ୍ୟାରେ ଭଣ୍ଡାରା ଗାନ୍ଦିଆ ଜିଲ୍ଲାରେ ଉଣେଇଶହ ଚଉରାନବେ ମସିହା ପରେ ସବୁଠୁ ବଡ଼ ବନ୍ୟା ବୋଲି ଏହାକୁ କୁହାଯାଉଛି ଜିଲ୍ଲାର ବାଷଠିଟି ଗାଁ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ପାଖାପାଖି ଅଠର ହଜାର ଲୋକ ପ୍ରଭାବିତ ହୋଇଛନ୍ତି